ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ମଣିଷକୁ ଯୋଗ ନିହାତି କରିବା ଦରକାର। ବର୍ତ୍ତମାନ ସମୟରେ ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରକାରର ଭେଜାଲ ହେଉଥିବାରୁ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି। ଯୋଗ କେବଳ ଯେ ଆମକୁ ଶାରୀରିକ ଭାବେ ଫିଟ୍ ରଖିଥାଏ ତାହା ନୁହେଁ, ଏହା ମଧ୍ୟ ଆମର ମାନସିକ ଚାପ କମାଇବା ସହିତ ଆମକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଆନ୍ତର୍ଜାତୀୟ ଯୋଗ ଦିବସରେ ଶାରୀରିକ, ବୌଦ୍ଧିକ, ମାନସିକ ବିକାଶ ପାଇଁ ଯୋଗର ଆବଶ୍ୟକ ରହିଛି। ପୃଥିବୀର ସବୁ ଦେଶରେ ଯୋଗ ଦିବସ ପାଳନ କରାଯାଉଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯୋଗ ଦିବସ ପାଳନ ହେଉଛି। ଦୈନନ୍ଦିନ ଜୀବନରେ ଯୋଗ ଓ ପ୍ରାଣାୟାମକୁ ସାମିଲ କରନ୍ତୁ। ଦିନକୁ 20ରୁ 30 ମିନିଟ୍ ଯୋଗ ଅଭ୍ୟାସ କରନ୍ତୁ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯୋଗ ନିହାତି ଆବଶ୍ୟକ। ଏନେଇ ସମଗ୍ର ଦେଶରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପରିସରରେ ସକାଳ 6ଟା ସମୟରେ ବ୍ଲକ ପ୍ରଶାସନ ତରଫରୁ ଯୋଗ ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଏରସମା ବିଡିଓ ଶ୍ରୀଯୁକ୍ତ ଦାଶରଥୀ ଜେନା, ବ୍ଲକ ସଂଯୋଜକ ନଳିନୀ ରଞ୍ଜନ ମନ୍ତ୍ରୀ, ଯୋଗ ଗୁରୁ ବାବାଜୀ ଚରଣ ବେହେରା, ଅବଧୂତ ବାବା ଦୁଃଖ ବନ୍ଧୁ ଦାସଙ୍କ ସହିତ 100ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ବିଭିନ୍ନ ପ୍ରକାରର ରୋଗ ଯେପରି ଆଣ୍ଠୁ, ଗଣ୍ଠି, ଅଣ୍ଟା ଓ ଡାଇବେଟିସ୍ ଭଳି ସମସ୍ୟାରୁ ଆରାମ ମିଳିଥାଏ। ଶେଷରେ ଏହି ଯୋଗ ଦିବସରେ ପ୍ରତ୍ୟେକ ଦିନ କିଛି ସମୟ ସମସ୍ତେ ଯୋଗ କରିବା ପାଇଁ ଶପଥ ମଧ୍ୟ ନେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ତାଙ୍କରି ହେଉଛି ଅବଦାନ। ସେ ଯେବେଠାରୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବରେ ଶାସନ କରି ଆସିଲେ, ସେବେଠାରୁ ସେ ଏଇ ଯେଉଁ ଯୋଗ ଦିବସକୁ, ଯୋଗକୁ 2014 ମସିହାରୁ ଆନ୍ତର୍ଜାତିକ ଯୋଗ ଦିବସ ଏଇ ଯେଉଁ ଜୁନ୍ 21ରେ ପାଳନ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ଦିନଠାରୁ କରାଯାଉଛି। ଏହା କରିବା ଦ୍ୱାରା, ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବ, ମନ ଆନନ୍ଦ ରହିବ ଏବଂ ଜଣେ ସୁସ୍ଥ ସମାଜରେ ବା ନିରୋଗୀ ମଣିଷ ସୁସ୍ଥ ବାତାବରଣ ଭିତରେ କାର୍ଯ୍ୟ କରିବାକୁ ସମର୍ଥ ହେବ। ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ଏଇସବୁ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ, ସିଏ ଯୋଗକୁ, ଭାରତବର୍ଷର ଯୋଗ ଦିବସକୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରିବା ପାଇଁ ୟୁଏନ୍ ଆସେମ୍ବଲିରେ ପ୍ରୟାସ କରାଇଲେ ଏବଂ ସମସ୍ତଙ୍କର ଆଗ୍ରହ ସହ ସାରା ବିଶ୍ୱରେ 163ଟା ଦେଶରେ ଆଜି ଯୋଗ ଦିବସ ହେଉଛି। ଏବଂ ଆମର ସମାଜକୁ ଏକ ନମ୍ବର ବାର୍ତ୍ତା ହେଉଛି ଯେ ସମସ୍ତେ ଯୋଗରେ ନିୟୋଜିତ କରନ୍ତୁ ସେ ସମୟକୁ ଏବଂ ସବୁଦିନେ କିଛି କିଛି ସମୟ କଲେ ସମାଜର ବିକାଶ ହେବ, ମଣିଷ ସମାଜ ନିଜର ବିକାଶ ହେବ। ତେଣୁ ଯୋଗଟା ନିହାତି ଅତ୍ୟନ୍ତ ପ୍ରୟୋଜନ ଅଛି। ଏବେ ଯୋଗର ଏଭଳି ଆବଶ୍ୟକତା ଅଛି, ଯାହାକୁ କୁହନ୍ତି ନିତ୍ୟାନ୍ତ ଆବଶ୍ୟକ ଦୃଷ୍ଟିରୁ ମା ମାନେ ବା ଭାଇମାନେ ଯେଉଁ ବର୍ଷ ଯୋଗ କରୁଛନ୍ତି, ମାନେ ଶରୀରର ଆରୋଗ୍ୟ ପାଇଁ ଆ ଦେହରେ ଲାଭ ହିଁ ଲାଭ, କ୍ଷତି ହିଁ ନାହିଁ। ତେଣୁ ସମାଜର ଉପଚାର ଦୃଷ୍ଟିରୁ, ବ୍ୟକ୍ତିର ଶରୀର ଗଠନ ଦୃଷ୍ଟିରୁ ବା ନିଜର ସ୍ଥିତିର ପରିବର୍ତ୍ତନ ଦୃଷ୍ଟିରୁ ବା ରୋଗ ନିବାରଣ ଦୃଷ୍ଟିରୁ ଯୋଗ ନିହାତି ଆବଶ୍ୟକ। ସର୍ବପ୍ରଥମେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏରସମା ଏ 12ତମ ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତେଣୁ ସରକାରଙ୍କର ଏଇଟା ଗୋଟେ ପ୍ରଚେଷ୍ଟା, ଯେଉଁଗୁଡ଼ା ଆମମାନଙ୍କର ଅଭ୍ୟାସ କରି ହେବା କଥା, କିନ୍ତୁ ଏଥିପାଇଁ ସରକାର ପ୍ରୋତ୍ସାହନ ବି ଦେଇଛନ୍ତି। ବାସ୍ତବରେ ମୁଁ ଅଲରେଡ଼ି କହିସାରିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ତା'ର ଜିତାଜାଗତା ସବୁତ। ଯଦିଓ 2014 ମସିହାରେ ପ୍ରଚେଷ୍ଟା ହେଇଥିଲା, ମିଳିତ ଜାତିସଂଘରେ ସର୍ବାଦୃତେ ଆଦୃତ ହେଇଥିଲା, 2015ରୁ ଏଇଟା ପାଳିତ ହେଇ ଆସୁଛି ଏବଂ ଜୁନ୍ 21 ତାରିଖକୁ ପ୍ରତିବର୍ଷ ଆନ୍ତର୍ଜାତିକ ଯୋଗ ଦିବସରେ ପାଳନ କରାଯାଉଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।